मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କଥା ମନକୁ ଛୁଇଁଯାଏ। ଏ ଗୀତ ଗାଇବାର ପ୍ରଥମ କାରଣ ହେଉଛି, ପ୍ରକୃତ ୟାର ୟୁଟ୍ୟୁବର ମାନେ ବଞ୍ଚିପାରିବେନି ବିନା ଭିଉଅର ସବସ୍କ୍ରାଇବର ବିନା। मुश्किल है जीना। ତ ଆଜି ଆମେ ଆଉ ଗୋଟେ ବଢ଼ିଆ କଥା ବିଷୟରେ ଡିସ୍କସନ୍ କରିବା। ମୁଁ ଆରଥର ଗୋଟେ ଗପଟା କହିଥିଲି, ଏଇ ଆଜି ଗୋଟେ କଥା ଡିସ୍କସନ୍ କରିବା। ତ ଏଇଟା ଏମିତି ଗୋଟେ ଘଟଣା। ଏ ଡିସ୍କସନ୍ର ନାଁ ହେଉଛି ବା ଗପ ବି କହିପାରିବା ଆମେ, ଗପର ନାଁ ହେଉଛି "ହେଲା ଯଦି ହେଲା, ନହେଲା ଭଲ ହେଲା"। ତ ଏଇଟା ଏମିତି ହେଇଛି, ଦିନକର ଘଟଣା। ଆମେ ସମସ୍ତେ ଯାଇଥିଲୁ ବୁଲିବାକୁ। ଆମେ ମାନେ ହରିଆ ଆଉ ତା ସାଙ୍ଗମାନେ, ମୁଁ ବି ଥିଲି। ହରିଆ କହିଲା, "ଆରେ ସାଙ୍ଗମାନେ, ଚାଲ ଯିବା ଆଜି ଜଙ୍ଗଲ ସଫାରିରେ, ଜଙ୍ଗଲ ପରିଭ୍ରମଣ।" ତ ଆମେ ସବୁ ଗଲୁ ହରିଆ ସାଙ୍ଗରେ। ହରିଆ ବହୁତ ଖୁସି ଥିଲା। ଗଲା ପରେ ଦେଖିଲୁ ଜଙ୍ଗଲ ତ ଜଙ୍ଗଲ ନୁହଁ, ଦୁଇ ତିନିଟା ଗଛ ଥିଲା। ଆମେ କହିଲୁ, "କିରେ ହରିଆ, ଏ କେଉଁଠିକି ତୁ ନେଇ ଆସିଲୁ?" ସେ କହିଲା, "ଆରେ ହେ, ଏଠି ଏଇଟା ଆମ ଏରିଆର ସବୁଠୁ ବଡ଼ ଜଙ୍ଗଲ ଏଇଟା।" ଆଉ ମୁଁ କହିଲି, "ବଡ଼ ଜଙ୍ଗଲ ନା ବଡ଼ ଜଙ୍ଗଲ ଥିଲା?" କହିଲା, "ହେଲା ଆଉ, ହେଲା ଆଉ, ସେ ଥିଲା ଆଉ। ଏବେ ତ ଆମ ପାଇଁ ଗୋଟେ ବଡ଼ ଜଙ୍ଗଲ ନା, ଆଉ କେଉଁଠି ତ ଏତେ ଗଛ ଦେଖିବାକୁ ପାଇବନି। ଏଇଟା ହିଁ ସବୁଠୁ ଅଧିକ ଗଛ ଅଛି।" ମୁଁ କହିଲି, "ହଁ ହଁ, ଠିକ୍ ଠିକ୍, ବଡ଼ ଜଙ୍ଗଲ ଏଇଟା।" ମୁଁ କହିଲି, "ଏଠି କ'ଣ ବାଘ ଫାଘ ରହୁଛନ୍ତି ନା ବିଲୁଆ ନା କ'ଣ ରହୁଛନ୍ତି ଏଠି?" "ଏଠି ରହୁଛନ୍ତି ନା ବାଘ ଫାଘ, ସିଏ ସବୁ ପୁରୁଣା ହେଇଗଲାଣି ନା, ନୂଆ ନୂଆ ଜୀବ ରହୁଛନ୍ତି।" ମୁଁ କହିଲି, "କ'ଣ ରହୁଛନ୍ତି ନୂଆ ନୂଆ ଜୀବ?" ନା, "ସେଠି ଦେଖ ଝିଣ୍ଟିକା।" "ହଁ, ଠିକ୍ ଠିକ୍। ଆଉ ଦେଖ, ସେଠି ଦେଇ ଯାଉଛି ତେଲୁଣିଆ ମିଛା।" କହିଲା, "ବା, ବଢ଼ିଆ ତ, ଜାଣୁଛୁ କେମିତିଆ? ଆଉ କେଉଁ, ଆଉ କ'ଣ ଅଛି ଏଠି ତ? ଆଉ ଦେଖୁନୁ, ମାଛି ଅଛି ଉଡ଼ି ଉଡ଼ିକା।" ୱାଓ, କ'ଣ ବେ, ବଢ଼ିଆ, ତୋ କଥା ଶୁଣିକି ମୋ ମନ ଖୁସି ହେଇଗଲା ରେ। ଆଉ ମୁଁ କହିଲି, "ଏ ଜଙ୍ଗଲରେ ଆଉ କ'ଣ ମିଳିବ? ଆଉ ମହୁ ଫଣା ଫଣା ଅଛି ଏଠି? ମହୁ ଖାଇବାକୁ ମିଳିବ ନା ନାଇଁ?" କହିଲା, "ମହୁ ମହୁ ସେ ମିଳିବନି ଯେ, କିନ୍ତୁ ଗୋଟେ ଗୋଟେ ମହୁମାଛି ଦେଖିଦେବୁ, ସେଇଆକୁ ଦେଖିକି ଭାବିଦେବୁ। ଆଉ ଆଉ ମହୁମାଛି ଯୋଉଠି ବସୁଛନ୍ତି, ସେଇଟା ମହୁ ଫେଣା ହେଇଯାଉଛି, ସେଇଆକୁ ଲୋକ ଚାଟି ପକାଉଛନ୍ତି। ଆଉ ଚାଲ ଦେଖିବା। ଛାଡ଼େ, ମୋ କଥା ଛାଡ଼େ। ତାହେଲେ ଆଉ କ'ଣ କରିବା ଏଠି?" ନା, ମୁଁ ଡାକି ସମସ୍ତଙ୍କୁ, ଗୋଟେ ବଣଭୋଜିଟେ ହବ। ଆଉ ମୁଁ କହିଲି, "କାଠ ଅଛି ତ ବଣଭୋଜି ପାଇଁ?" "ଆରେ କାଠ, କାଠ ନାହିଁ, ଅଛି ଘାସ ଫାସ କେତେ ପଡ଼ିଛି, ଜାଳିଦେବା।" ମୁଁ କହିଲି, "ହଁ, ହଉ ଚାଲ।" ନେଇକି ଗଲା ସେ ଗୋଟେ ଚୁଲି, ଚୁଲିଟେ ଖୋଲିବା ଆରମ୍ଭ କଲା। ଚୁଲିଟେ ଖୋଲିକିରି ଗୋଟେ ଡେକ୍ଚି ଆଣିଛି, ତାଙ୍କ ଘରୁ ଡେକ୍ଚିଟା ଆଣିଛି, ପାଣି ଆଣିଲା। ଆଉ କ'ଣ କଲା, ଆଳୁ ଦୁଇଟା ଆଣିଲା ହାରି, କହିଲା, "ଚାଲ ଖାଇବା।" ଆଉ ମୁଁ, "ଆରେ, ଇଏ କ'ଣ?" ନା, "ଏ ବଣଭୋଜି। ଆଉ ତୁ ଏମିତି ଜଙ୍ଗଲରେ କ'ଣ ଭାବୁଛୁ, ତ ଚିକେନ୍ ମଟନ୍ ମିଳିବ? ବେକାରିଆ କଥା ଗୋଟେ କହୁଛୁ। ଇଏ ହେଉଛି ବଣଭୋଜି। ଆଳୁ ସିଝା, ଏଠି ଦେଖ, ପାଖରେ ଗୋଟେ ଲଙ୍କା ଗଛ ଅଛି, ଲଙ୍କା ଛିଣ୍ଡିଆ ହବ, ଘରୁ ଲୁଣ ଆଣିଛି, ଚକଟା ହବ, ଖିଆ ହବ। ପିଆଜ କଥା ବି ଭୁଲିଯା, ପିଆଜ ନାହିଁ, କିଛି ନାହିଁ। ଏଇଟା ହିଁ ବଣଭୋଜି, ଏଥିରେ ହିଁ ମଜା।" ସାଙ୍ଗମାନେ ସବୁ ଶୁଣିକି ସବୁ ହସି ହସି ଗଡ଼ିଗଲେ। କହିଲା, "ଆରେ ହେ, ମାରିଦେବୁ, ମାରିଦେବୁ। ଜଙ୍ଗଲ ସଫାରିରେ ଆଣିଛୁ ନା ଏଠି ଆମେ ମାରିବାକୁ ଆଣିଛୁ?" କହିଲା, "ଆରେ, ଯେମିତି ହେଲେ ମରିଥାନ୍ତେ। ସେଠି ସିଂହ ବାଘ ବାଘ ଭାଲୁ ଖାଇଥାନ୍ତେ, ଏଠି ଆଳୁ ଖାଇକି ମରିବା, କ'ଣ ଅଛି? ନ ଖାଇକି ମରିବା, ଏଠି ଖାଇକି ମରିବା। ହେଲା ହେଲା, ନହେଲା ଭଲ ହେଲା, ଯୁଆଡ଼ୁ ତ ହେଲା ନା।" ବନ୍ଧୁଗଣ, ଗପଟି କହୁ କହୁ କହିଦେଲି। ଭଲ ଲାଗିଥିଲେ କମେଣ୍ଟ କରିବେ, ଭଲ ନ ଲାଗିଥିଲେ ବି କମେଣ୍ଟ କରିବେ, କିନ୍ତୁ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ହଉ, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।